କେବେ ସରିବ ସ୍କୁଲ ନିର୍ମାଣ କାମ? ନାମ ଲେଖା ପରେ ଅସମ୍ପୂର୍ଣ୍ଣ କୋଠାଘର, ଅନିଶ୍ଚିତତା ମଧ୍ୟରେ ଛାତ୍ରଛାତ୍ରୀଙ୍କ ଭାଗ୍ୟ। ଏ ହେଉଛି ସୁବର୍ଣ୍ଣପୁର ବିନିକା ବ୍ଲକ ଅନ୍ତର୍ଗତ ଆଦର୍ଶ ବିଦ୍ୟାଳୟ। ପିଲାଙ୍କ ସୁବିଧା ପାଇଁ ଆଦର୍ଶ ବିଦ୍ୟାଳୟ ଖୋଲାଗଲା, ମାତ୍ର ଆଜି ଯାଏଁ ସରିପାରୁନି ନିର୍ମାଣ କାମ। ସ୍କୁଲକୁ ବିଜୁଳି କି ପାଣି ସଂଯୋଗ ନାହିଁ, ଅଧପନ୍ତରିଆ ଭାବେ ପଡ଼ି ରହିଛି ସ୍କୁଲ ଘର। ସ୍କୁଲରେ ନାମ ଲେଖାଇବା ପାଇଁ ଛାତ୍ରଛାତ୍ରୀଙ୍କ ଆଡମିସନ କରାଯାଇଥିଲା, ମାତ୍ର କିଛି ଦିନ ପରେ କାମ ନ ସରିବାରୁ ଶେଷରେ ଛାତ୍ରଛାତ୍ରୀଙ୍କୁ ଅନ୍ୟତ୍ର ପଢ଼ିବାକୁ କୁହାଗଲା, ଯାହାକୁ ନେଇ ଚିନ୍ତାରେ ଛାତ୍ରଛାତ୍ରୀ। ଆମର ଛୁଆଙ୍କର ପୁରା ଭାଗ୍ୟଟା ପୁରା ଅନ୍ଧାର ଅଛି ଆଜ୍ଞା। ସେମାନେ ପାଠଶାଠ କେନେ ପଢ଼ିବେ କାଣା ପଢ଼ିବେ କିଛି ଆମେ ବୁଝି ନାଇଁ ପାର୍ବାକେ, ଆର୍ ସେଥିର୍ଲାଗି ଆମେ କାହାକେ ଦାୟୀ କରମୁ, କାହାକେ ନେଇ ସରକାରକେ ଆମେ ଦାୟୀ କରୁଛୁ। ଇତାର କାମଟା ଯଦି ସରକାର ଠିକ୍ସେ କରିପାରତା ବୋଲେ ଆମ ଛୁଆଙ୍କୁ ହେତା, ନହେଲେ ଆମ ଛୁଆଙ୍କର ଭାଗ୍ୟଟା ପୁରା ଅନ୍ଧାରରେ ହେବା। ଆଉ ସରକାର ଏଥିର୍ଲାଗି ଦାୟୀ ହେବା, ଯେହେତୁ ଚିଠି ଗଭର୍ଣ୍ଣମେଣ୍ଟ ଆମକୁ ଦେଇଛି ସେ ଭାବରେ 7 ବର୍ଷ ନେଇ କରିକିରି। ବିଲ୍ଡିଂ ଯେନ୍ ହିସାବରେ ତିଆରି ହେଇଛେ ବିଲକୁଲ ଆର୍ ଆଶା ନାଇଁ ଲାଗ୍ବାର୍କେ। ସରକାର ଏଥିର୍ଲାଗି ଟିକେ ଧ୍ୟାନ ନାଇଁ ଦେଲେ ଛୁଆମାନଙ୍କର ଫ୍ୟୁଚର୍ ପୁରା ଡାର୍କ ହେଇଯିବା। ଆର୍ ଯେନ୍ତା ହଉ ଟିକେ ବ୍ୟବସ୍ଥା କରୁନ୍, ଆମେ TC ଧରି ଆଇଲୁଁ, ଫେର୍ ଅଲଗା ସ୍କୁଲରେ ଲେଖେଇ ଦେଇଛୁଁ, ଫେର୍ ଇ ବର୍ଷ କାଣା ହେବା ଯେ ଭଗବାନ ଜାନେ। ହେଥିର୍ଲାଗି ସରକାରଙ୍କୁ ଗୁହାରି ଟିକେ ଯେନ୍ତା ହଉ ବ୍ୟବସ୍ଥା ଟିକେ କରୁନ୍ ଆଜ୍ଞା। କେବେ ଖୋଲିବ ଆଦର୍ଶ ସ୍କୁଲ? ଅଧିକାରୀଙ୍କ ଉଦାସୀନତା ଯୋଗୁଁ ନିର୍ମାଣ କାର୍ଯ୍ୟ ବିଳମ୍ବ ହେଉଥିବା ଅଭିଯୋଗ ହୋଇଛି। ସ୍କୁଲ ଘର ଅଧପନ୍ତରୀ ଭାବେ ପଡ଼ି ରହିଥିବାରୁ ରାତି ହେଲେ ଏହା ଅସାମାଜିକ ଯୁବକଙ୍କ ଆଡ୍ଡାସ୍ଥଳ ପାଲଟିଛି, ଯାହାକୁ ନେଇ ସାଧାରଣ ଦେଖାଦେଇଛି ଅସନ୍ତୋଷ। ଛୁଆମାନେ ପରୀକ୍ଷା ଦେଲି, ଆଡମିସନ୍ କଲୁ, ତାପରେ ସ୍କୁଲ ବନ୍ଦ ହେଇଯିବା ବୋଲିକିରି କହିଲେ, ବୋଲେ ଛୁଆମାନଙ୍କର TC ମାନେ ନେଇଯାଅ ବୋଇଲେ ଧରି ଆସିଲୁ, ଆଉ ଯେନ୍ ସ୍କୁଲରେ ପଢ଼ୁଥିଲେ ସେ ସ୍କୁଲରେ ଫେର୍ ଆଡମିସନ୍ କରିଛୁ। ଛୁଆମାନଙ୍କର ତ ଜୀବନ ବର୍ବାଦ ହେଇଯିବା, ଆଉ ଯଦି ସ୍କୁଲ ନାଇଁ ହେବା ବୋଲେ ଛୁଆମାନେ ପାଠଶାଠ ବି ପଢ଼ି ନା ପାରନ୍, ବେକାର ହେଇଯିବେ। ଆଉ ଏଥିର୍ଲାଗି ସରକାରଙ୍କୁ ଆମେ ବିନତି କରୁଛୁ ଯେ କିଛି ଗୋଟେ ସୁବିଧା କରୁ। ୱାଟର୍ ସପ୍ଲାଏ ନାହିଁ, ଲାଇନ୍ ବି ସବୁ କମ୍ପ୍ଲିଟ୍ ନାହିଁ, ଫିନିସିଂ ନାହିଁ, ବର୍ତ୍ତମାନ ଛାତ ପଡ଼ିଯାଇଛି, ପ୍ଲାଷ୍ଟର କାମ ଚାଲିଛି। ହଁ, ପୁରା ଅଫିସର ମଧ୍ୟ ଜାଣିଛନ୍ତି, ସବୁ ଫଟୋ ନେଇକି ଦେଖିଛନ୍ତି ବି। ପିଲାଙ୍କ ଭବିଷ୍ୟତ ସହ ଖେଳ, ନାମ ଲେଖାଯାଉଛି କିନ୍ତୁ ନିର୍ମାଣ ନ ସରିବାରୁ ଅନ୍ୟତ୍ର ପଢ଼ିବାକୁ କୁହାଯାଉଛି। ତେବେ କେବେ ସରିବ ନିର୍ମାଣ କାମ, ତାହା ଏବେ ବଡ଼ ପ୍ରଶ୍ନ। ଦୀର୍ଘ 3 ବର୍ଷ ଉପରେ ବିତି ଯାଇଥିଲେ ମଧ୍ୟ ସୁବର୍ଣ୍ଣପୁର ଜିଲ୍ଲା ବିନିକାରେ ହୋଇପାରିନି ଆଦର୍ଶ ସ୍କୁଲ, କିନ୍ତୁ ଗତ 2 ବର୍ଷ ଧରି ଚାଲିଥିବା କାମ କେବେ ସରୁନି, ଆଉ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଏବେ ଅନ୍ଧକାରରେ। କେବେ ହେବ ସ୍କୁଲ ସମ୍ପୂର୍ଣ୍ଣ କାହାରି ପାଖରେ ସଠିକ୍ ଉତ୍ତର ନାହିଁ, କେବଳ ଦିନ ପରେ ଦିନ ଗଡ଼ି ଚାଲିଛି। ଏବେ ଅଭିଭାବକ ମହଲରେ ମଧ୍ୟ ଅସନ୍ତୋଷ ବୃଦ୍ଧି ପାଇଛି। ସୁବର୍ଣ୍ଣପୁର ଜିଲ୍ଲା ବିନିକାରୁ ସୃଜନ କୁମାର ପଣ୍ଡା, ଅର୍ଗସ୍ ନ୍ୟୁଜ୍।